हेलो डियर स्टूडेंट्स, वेलकम टू के एस एम ट्यूटोरियल। आम आज डिस्कस करवा अनुशीलनी 102 नंबर 6 नंबर जाए। फास्ट स्टार्ट करवा 2 नंबर। देख 2 नंबर कौन अच्छी ए ओ बी सेट द्वय पाई ए सेट हूँ ए सेट कैसे 60 बी सेट अच्छी 40 और ए डेल्टा बी हूँ के 70 हेले ए ओ बी रो साधारण उपादान संख्या निरूपण कर ला तो लिखिदेव समाधान देख तत्व तो अच्छी ए सेट ए ए ए रोट के 60 लिखिदेव बी रो हूँ 40 है आ डेल्टा बी हूँ के 70 तो ए इंटरसेक्शन बी रो मोड तो आम कि जानु ए डेल्टा बी रो मोड सामान ए रो मोड युक्त बी रो मोड माइनस 2 इंटु ए इंटरसेक्शन बी तो ए डेल्टा बी टा के 70 अच्छी 70 पुट करदेव ए ए रो मोड के ए रो 60 बी टा के बीटा हूँ 40 2 इंटु ए इंटरसेक्शन बी देना तुम 2 इंटु ए इंटरसेक्शन बी सेमती रही थो 70 षाठी तो 40 100 ये माइनस 2 ए इंटरसेक्शन बी तो यहाँ 2 इंटु ए इंटरसेक्शन बीटा से पट को नहीं आसो कि माइनस पटे प्लस हम आटे प्लस 70 आड़े गले कि माइनस 70 हम तो कैसे हम 2 ए इंटरसेक्शन बी सामान 100 माइनस 70 बुझेगा तर 2 ए इंटरसेक्शन बी सामान के 30 है ए इंटरसेक्शन बी तेज के इंटरसेक्शन बी हम 2 इंटु ए इंटरसेक्शन बी 30 हम ए इंटरसेक्शन बी सामान के 30 बै 2 मान 15 तबे केते हबो तबे ए ओ बी रो साधारण उपादान होउछि केते साधारण उपादान माने किसो बा आमे लेखि परबा केते ए इंटरसेक्शन बी समान केते हबो ए इंटरसेक्शन बी समान 15 हबो एटा होउछि तार आंसर बुझियाला साधारण उपादान माने ए रे भी थिबो बी रे भी थिबो। देखो 3 नंबर अछि ए ओ बी सेट द्वय पाई ए रो मोड हूँ 60 बी रो मोड हूँ 30 ए यूनियन बी रो मोड हूँ 100 हेले ए डेल्टा बी केते स्थिर कर तो देख प्रथम लिखिदेव कौन दिखाई है देख ए रो मोड दिखाई ए रो मोड के दिखाई 80 बी रो मोड के 30 30 दिखाई ए यूनियन बी के 100 तो ए डेल्टा बी बाहर करते कही तो लिखित आम कौन जानू ए यूनियन बी टा ए यूनियन बी रो मोड के आम जान फर्मूला कौन ए रो मोड बी रो मोड माइनस ए इंटरसेक्शन बी रो मोड तो ए यूनियन बी रो मोड के यूनियन बी रो मोड हूँ 100 तो ए रो मोड के ए रोचे ए रोचे 80 दिखाई देख 80 दिखाई बी रोचे 30 माइनस ए इंटरसेक्शन बी तो कैसे हम यूनियन बी सेमती 100 रखिदेव ए रो ए रो मोड जहाँ दिखाई 80 आई रो के 30 तो युक्त करदेव के 110 माइनस ए इंटरसेक्शन बी तो कैसे हम ए इंटरसेक्शन बी सामान 110 माइनस 100 110 माइनस के 100 हम तो इंटरसेक्शन बी सामान के 10 हम तो आम आउ गए जानते देख एटा के बाहर ए इंटरसेक्शन बी बाहर कि कौन मागिच ए डेल्टा बी मागिच तेज आम जानू ए डेल्टा बी सामान के लिखी देख फर्मूलटा ए डेल्टा बी सामान ए यूनियन बी रो मोड माइनस ए इंटरसेक्शन बी रो मोड तो ए डेल्टा बी हूँ के यूनियन बी रो मोड माइनस ए इंटरसेक्शन बी रो मोड तो ए यूनियन बी के बाहरी ए यूनियन बी बाहरी ए यूनियन बी तो देखिए 100 ए यूनियन बी के 100 दे देख आ इंटरसेक्शन बी तो बाहर ए इंटरसेक्शन बी बाहर के 10 तो 100 माइनस 10 हूँ 90 ताने के हम ताने हूँ ए डेल्टा बी रो मोड हूँ के डेल्टा बी हूँ 90 यहाँ हूँ आंसर। देख 4 नंबर क्वेश्चन टा कौन कही गोटे श्रेणी में 100 जन छात्र 40 जन कंप्यूटर विज्ञान और 52 जन प्राणी विज्ञान अध्ययन करती जदि 23 जन छात्र उभय विषय को अध्ययन करुंत तेज केते जन छात्र यही दुई विषय कौन सी अध्ययन करती ना स्थिर कर देख अध्ययन करती ना मान ये कौन हम इ सेट आसब अध्ययन करती ना ना जी अच्छी मान इ सेट निहाती आसब व्यापक अध्ययन करती ना कौन सी अध्ययन करती मानते ए यूनियन बी रो होल्डेज मागिची तो लिख फास्ट कमी लिख देख मुझे लिखुची लेखि देख दुईटा सेट लिखिद चित्रटा इंपोर्टां प्रथम इ सेटा कौन टाइम ना व्यापक सेट पूराटा हूँ कौन इ सेट बुझी तो इ सेट लेखा हे प्रथम ए सेट लिखे कौन लिख बी सेट लिख मजीटा हम कि ए इंटरसेक्शन बी एटा जेटा एटा इंटरसेक्शन बी आ पूराटा हम ए यूनियन बी आ पूराटा तो व्यापक सेट ही आओ मन कर श्रेणी में समस्त छात्रों सेट समस्त छात्रों सेट के अच्छी ई अच्छी
କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କୁ ସେଟାକେ ଆମେ ଇଏ ଧରବା, ଏଇଟା ହଉଛି ଧର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଛନ୍ତି ପିଲାଗା, ଆଉ ଏଇ ଯେ ବି ସେଟାକୁ ଆମେ ଧରବା କି ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ ହଉଛି ବି, ଆଉ ଉଭୟ କମ୍ପ୍ୟୁଟର ବିଜ୍ଞାନ ବି ପଢୁଥିବେ ଆଉ ପ୍ରାଣୀ ବିଜ୍ଞାନ ବି ପଢୁଥିବେ ସେଟା ହଉଛି ଏ ଇଣ୍ଟରସେକ୍ସନ୍ ବି, ଏଇଟା ଲେଖିଛି ଦେଖ ଉଭୟ କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ ହଉଛି ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇଟା ଏଇଟା ଉଭୟ ହେଲା। ତ ଦେଖ ଲେଖିବା କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ କେତେ ଅଛି, କମ୍ପ୍ୟୁଟର ବିଜ୍ଞାନ ବି କରୁଥିବେ ଆଉ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବେ ଛାତ୍ରଙ୍କ ସେଟ, ଆମେ ଲେଖା କେଉଁ ସେଟ ନେବା, ଏ ୟୁନିଅନ୍ ବି ନେବା, କେତେ ନେବା, ଏ ୟୁନିଅନ୍ ବି ନେବା। ସେମିତି କମ୍ପ୍ୟୁଟର ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତୁ ଛାତ୍ରଙ୍କ ସେଟ, ନା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି ନା ପ୍ରାଣୀ ବିଜ୍ଞାନ, ସେ କେତେ ହେବ ଏ ୟୁନିଅନ୍ ବି ର ହୋଲ୍ ଡେ। ତ ଆମକୁ କି ଦିଆହେଇଛି ଦେଖ, ଇ ସେଟା ଦିଆହେଇଛି କେତେ ନା 100 ଜଣ ଛାତ୍ର, ସେଟା ହଉଛି ଏ ସେଟା କେତେ ନା ଏଟା ହଉଛନ୍ତି ଆମେ ଏ ସେଟା କ'ଣ ନେଇଛେ କମ୍ପ୍ୟୁଟର ବିଜ୍ଞାନ, ତାର ମାନେ ସେଟା ହବ 40 ହେଲା, 40 ଦିଆହେଇଛି କମ୍ପ୍ୟୁଟର ବିଜ୍ଞାନ 40 ଜଣ ପଢ଼ନ୍ତି, ଆଉ ପ୍ରାଣୀ ବିଜ୍ଞାନ କେତେ ଜଣ ପଢ଼ନ୍ତି, ପ୍ରାଣୀ ବିଜ୍ଞାନ ପଢ଼ନ୍ତି 52 ଜଣ ଦିଆହେଇଛି, 52 ଜଣ ପ୍ରାଣୀ ବିଜ୍ଞାନ ପଢ଼ନ୍ତି, ଆଉ ଉଭୟ ପଢ଼ନ୍ତି ପ୍ରାଣୀ ବିଜ୍ଞାନ ଆଉ କମ୍ପ୍ୟୁଟର ବିଜ୍ଞାନ ଦୁଇଟା ପଢ଼ନ୍ତି କେତେ ଜଣ ନା 23 ଜଣ ପିଲା ହେଲା, 23 ଜଣ ଛାତ୍ର। ତ ଆମକେ ଭାବିଛି କୌଣସିଟି ଅଧ୍ୟୟନ କରନ୍ତି ନାହିଁ, ଏ ବିଷୟ ବି କୌଣସିଟି ଅଧ୍ୟୟନ, ତା ମାନେ ଏ ୟୁନିଅନ୍ ବି ର ହୋଲ୍ ଡେ, ଏ ୟୁନିଅନ୍ ବି ର ହୋଲ୍ ଡେ ମାଗିଛି, ତାର ମାନେ ଆମେ ଏ ୟୁନିଅନ୍ ବି ର ହୋଲ୍ ଡେଟା କେମିତି ଆମେ ନା ପାଇବା, ଇରୁ ଏ ୟୁନିଅନ୍ ବିଟା ଆମେ ଯଦି ମାନେ ମାଇନସ୍ କରିଦେବା ହେଲେ କେତେ ହେବ, ଏ ୟୁନିଅନ୍ ବି ର ହୋଲ୍ ଡେ ସରିଯିବ, ତ ଇ ଡିଫରେନ୍ସ ଏ ୟୁନିଅନ୍ ବି ଆମେ ବାହାର କରିଦେବା। ଦେଖ ଏ ୟୁନିଅନ୍ ବିଟା ପ୍ରଥମ ବାହାର କରିବା, ଏ ୟୁନିଅନ୍ ବିଟା ନ ବାହାରିଲେ କଲେ ଏ ୟୁନିଅନ୍ ବି ର ହୋଲ୍ ଡେ ବାହାରିବ ନାହିଁ। ଦେଖ ଆମେ ଜାଣିଛୁ କେତେ ଗୋଟେ ଫର୍ମୁଲା ଅଛି ଏ ୟୁନିଅନ୍ ବି ର, ଆମେ ଜାଣିଛୁ ଏଇ ଫର୍ମୁଲା ଅଛି, ଦେଖ ଏ ୟୁନିଅନ୍ ବି ର, ଏ ୟୁନିଅନ୍ ବି ର ମୋଡ଼ ସମାନ ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼। ତ ଏ ୟୁନିଅନ୍ ବି ର ମୋଡ଼ ମାନେ କେତେ ଅଛି, ଏ ର ମୋଡ଼ କେତେ ଅଛି, ଏ ର ମୋଡ଼ 40 ଅଛି, ବିଟା କେତେ ଅଛି, ବିଟା 52 ଅଛି ହେଲା, 52 ଅଛି, ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି, 23 ଅଛି। ଦେଖ ଏ ୟୁନିଅନ୍ ବିଟା 40 ଯୁକ୍ତ 52 କେତେ ହେବ, 90 52 ହେବ 92, 92 ମାଇନସ୍ 23 କେତେ ହେବ, 23, ଏଇଟା କେତେ ହେବ, 69, ବୁଝିହେଉଛି। ତ ଏଟା ବାହାରିଲା ଏ ୟୁନିଅନ୍ ବି, ବୁଝିଗଲା। ତ ଏଇନା ଆମେ ଆପେ ବାହାରି କରିପାରିବା, ସବୁ ସହଜ ହବ, ଏ ୟୁନିଅନ୍ ବି ର ହୋଲ୍ ଡେ ବାହାର କରିଦେବା, ଇରୁ ଏ ୟୁନିଅନ୍ ବିଟା, ଚିତ୍ରଟା ଦେଖବ, ଚିତ୍ରଟା କେମିତି, ଏ ସେଟ୍ ଏଟା ବି ସେଟ୍, ବୁଝିହେଉଛି। ତ ଯଦି ଗୋଟେ ଏ ସେଟ୍ ବି ସେଟ୍ରେ ଯଦି ମନେକର ଧର ଇଟା କ'ଣ ନା ପୁରା ଟୋଟାଲ୍ଟା ବ୍ୟାପକ ସେଟ୍, ଇରୁ ଏ ୟୁନିଅନ୍ ବିଟା ବିୟୋଗ କରିଦେଲେ ସେଟା ବାଦ ବାକିଟା କେଟା ରହିବ, ଏ ୟୁନିଅନ୍ ବି ର ହୋଲ୍ ଡେ ରହିବ, ତା ମାନେ ଏ ୟୁନିଅନ୍ ବି ର ହୋଲ୍ ଡେ ସମାନ ଇ ର ମୋଡ଼ ମାଇନସ୍ ଏ ୟୁନିଅନ୍ ବି ର ମୋଡ଼। ତ ଏ ଇଟା କେତେ ଅଛି, ଇଟା ହଉଛି 100 ଅଛି କିନ୍ତୁ ପୁରା ସେଟ୍ଟା, ତ 100 ମାଇନସ୍ ଏ ୟୁନିଅନ୍ ବି କେତେ ବାହାରିଛି ଆମର, ଏ ୟୁନିଅନ୍ ବାହାରିଛି 69, ଏ 69 ବାହାରିଛି ସେଇଟାକୁ 100 ମାଇନସ୍ 69 ବିୟୋଗ କଲେ କେତେ ହବ, 100 ରୁ 69 ବିୟୋଗ ହବ କେତେ ହବ, 31 ହବ, ବୁଝିଯାଇଛି। ତା ମାନେ ଏ 31 ଜଣ ଏଇ ଦୁଇ ବିଷୟରୁ କୌଣସି ଟିକେ ଅଧ୍ୟୟନ କରନ୍ତି ନାହିଁ ହେଲା, ବୁଝିହେଉଛି। ଦେଖ ଏଇନା ତାପରେ କହିବା 5 ନମ୍ବରଟା କି ହେଉଛି, ଦେଖ 5 ନମ୍ବର ଅଛି, ଦେଖ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ହେଲା ଆଉ 10 ଜଣ ଉଭୟ ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ବୁଝିହେଉଛି। ଦେଖ ଏଇଟାକୁ କରିବା, ଦେଖ ଏ ସେଟ୍ ଗୋଟେ ନେବା, ବି ସେଟ୍ ମଝିଟା କେ ହବ, ଏ ଇଣ୍ଟରସେକ୍ସନ୍ ବି, ତ ଏଇ ଯେଟା ରହିବ ଏଟା କେତେ ହେବ, ବି ଡିଫରେନ୍ସ ଏଟା କେତେ ହେବ, ଏଟା ହଉଛି ଏ ଡିଫରେନ୍ସ ବି, ତ ମଝିଟା ହଉଛି ଏ ଇଣ୍ଟରସେକ୍ସନ୍ ବି, ପୁରାଟା ହଉଛି କେତେ ଏ ୟୁନିଅନ୍ ବି, ତା ମାନେ ଏଟା ଦେଖ ନାହିଁ ଅଛି କିଛି ଅଛି କି, ଏଟା କେତେ କେତେ ନମ୍ବର ପାଇନଥିଲେ ଏମିତି କିଛି ନ ନାହିଁ ଅଛି, ତେଣୁ ଏଠି ଇ ଆମେ ନେବା ପାଇଁ ପଡ଼ିବ ନାହିଁ ହେଲା। ତ ଏଟା ଏ ୟୁନିଅନ୍ ବି ନେବା। ତ ଦେଖ ମନେକର ଯେଉଁ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍ଟାକେ ନେବା, ମନେକର ଏମାନେ ଗଣିତରେ ପ୍ରଥମ ଶ୍ରେଣୀ ପାଇଛନ୍ତି ଏଇ ସେଟ୍ଟା, ଏ ସେଟ୍ଟା, ଆଉ ବି ସେଟ୍ଟା ହେଉଛି ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍ ଯେଟା ହେଉଛି ସେଟା ହେଉଛି ବି, ବା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍ କେତେ ହେଉଛି, ଗଣିତ କିମ୍ବା ବିଜ୍ଞାନରେ ହେଲା, ଗଣିତ କିମ୍ବା ବିଜ୍ଞାନ, ଏଟା ସରି ବାନ୍ ଲେଖିଦେଲି କନଫ୍ୟୁଜ୍ ହେଇଯିବ, ଗୋଟେ କିମ୍ବା ଲେଖିଦିଅ, ଗଣିତ କିମ୍ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍, ଗଣିତରେ ଆଉ କିମ୍ବା ବିଜ୍ଞାନରେ ପ୍ରଥମ ଛାତ୍ର ପାଇଛନ୍ତି କେତେ, ଏ ୟୁନିଅନ୍ ବି। ସେମିତି ଦେଖ ଉଭୟ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍, ମାନେ ଗଣିତରେ ପାଇଥିବେ ପ୍ରଥମ ଶ୍ରେଣୀ ଆଉ ବିଜ୍ଞାନରେ ପାଇଥିବେ ପ୍ରଥମ ଶ୍ରେଣୀ, ତ କେତେ ହେବ, ଏ ଇଣ୍ଟରସେକ୍ସନ୍ ବି,
ହେଲା, କେବଳ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇ ଛାତ୍ରଙ୍କ ସେଟ କେତେ ହେବ? ଏ ଡିଫରେନ୍ସ ବି ଏମାନେ କେବଳ ମାନେ ମାନେ କେବଳ ଗଣିତରେ ପାଇଛନ୍ତି ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବୋଲି ଚିତ୍ରଟା ଦେଖେଇ ଦେଇଛି ଦେଖ, ଏଇଠି ଏଇ ଡିଫରେନ୍ସ ମାନେ କୋଉଟା, ଏଇ ଡେଥ କିଟା ହେଲା, ଏମାନେ କେବଳ ଗଣିତରେ ପାଇଛନ୍ତି ପ୍ରଥମ ଜଣେ। ଯେମିତି ଏଇ ଦେଖ, ଏ ସାଇଡ୍ ଯଦି ଏଇଠି ପୁରା ଯେଉଁ ଅଛି, ଏଇଟାକୁ ଯଦି କେବଳ ବିଜ୍ଞାନରେ ପାଇଛନ୍ତି ପ୍ରଥମ ଶ୍ରେଣୀ, ଯେଉଁଟା ବି ଡିଫରେନ୍ସ ଏ ଲେଖି ଦେଇଛି ଦେଖ ତଳେ, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସେଟ୍ ହେଉଛି ବି ଡିଫରେନ୍ସ ଏ ଲେଖ, ବି ଡିଫରେନ୍ସ ଲେଖା ହେଇଛି ଦେଖ, ବୁଝିଗଲା? ତ ଦେଖ ଏ ୟୁନିଅନ୍ ବି କେତେ ଅଛି, ଏ ୟୁନିଅନ୍ ବି ଅଛି 80। ଏ ସେଟ୍ କେତେ ଦେଇଛି, ଏ ସେଟ୍ ଆମ ଦେଇଛି ଯେ 50 ଜଣ ଗଣିତରେ ପାଇଛନ୍ତି ପ୍ରଥମ, ସେଟା ଏ ସେଟ୍, ଏ ସେଟ୍ଟାକୁ ଆମେ ଧରିଛେ ଗଣିତରେ ପାଇଥିବା ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ଏ, ତାର ମାନେ ଏଟା ହେଉଛି କେତେ 50। ଏ ୟୁନିଅନ୍ ବି ମାନେ ସମସ୍ତ ଟୋଟାଲ ଛାତ୍ର କେତେ 80 ଜଣ ଛାତ୍ର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହେଲା। ତ ଏଇ ଯଦି ଆଉ ଜଣେ 10 ଜଣ କି 10 ଜଣ କି ନା ଉଭୟ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବେ, ତା ମାନେ ଏ ଇଣ୍ଟରସେକ୍ସନ୍ ବିଟା ହବ 10 ଜଣ। ତ ଆମକୁ କହିଛି କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଛନ୍ତି, ମାନେ ବି ଡିଫରେନ୍ସ ଏଇଟା ମାଗିଛି, ଏଇଟା ମାଗିଛି ବି ଡିଫରେନ୍ସ, ବି ଡିଫରେନ୍ସ ମାଗିଛି। ଦେଖ ଏ ୟୁନିଅନ୍ ବି ସମାନ ଏ, ଆମେ ଜାଣୁଛୁ ବିଷ ଏ ୟୁନିଅନ୍ ବି ର ମୋଡ଼ ସମାନ ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍। ଏ ୟୁନିଅନ୍ ବି କେତେ ଦେଇଛି, ଏ ୟୁନିଅନ୍ ବି 80 ପକେଇଦେବ, ଏ ର ମୂଲ୍ୟଟା କେତେ ଦେଇଛି 50, 50 ଲେଖିଦେବ, ବିଟା ଦେଇ ବିଟା ଦେଇ ନାହିଁ ତେଣୁ ବିଟା ସେମିତି ରଖିବ। ଆଉ ବି ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ କେତେ ଦେଇଛି 10 ଦେଇଛି। ତାପରେ ଦେଖ 80 ତାର 50 ରୁ 10 ହେଲେ କେତେ ହେବ, 50 ହେଲେ 40, 40 ଯୁକ୍ତ ବି, ତ ବି ସେଟା ବାହାରିଯିବ କେତେ, ବି ସେଟା ବାହାରିଯିବ 80 - 40, ତ କେତେ ହେବ, ବିଟା ହେବ 40, ବୁଝିଗଲା? ବି ସେଟା ବାହାରିଲା 40, ତାର ମାନେ ବି ଡିଫରେନ୍ସ, ବି ଡିଫରେନ୍ସଟା କେତେ ବାହାରିବ, ବି ଡିଫରେନ୍ସ ବାହାରିବ ବି ରୁ, ତାର ବି ସେଟାରୁ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେବା, ମାନେ କେତେ ହେବ 40 - 10 ହେଉଛି 30। ଦେଖ କେମିତି କରାଯିବ ସେଟା ହେଲା, ଏ ଦେଖ ବି ଡିଫରେନ୍ସ ବି ରୁ ଆମେ ବାହାର କରିଦେବା ବି ସେଟ୍ଟା, ବି ସେଟ୍ରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ କରିଦେବା ହେଲେ ଆଉ ବାହାରିଯିବ ବି ଡିଫରେନ୍ସ, ମାନେ ଏଇଟା ଯଦି ଟୋଟାଲ୍ ସେଟ୍ଟା ହେଉଛି ବି, ଦେଖ ଏଠୁ ବିଟାରେ ସେ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେବା ଆଉ ରହିଲା କେତେ ବି ଡିଫରେନ୍ସ, ତ ସେଇଟା କରିଦେଲୁ। ବା ତୁମେ ଏମିତି ବି କରିପାରିବ, ଦେଖ ଟୋଟାଲ୍ ଆମର ଟୋଟାଲ୍ କେତେ ଦିଆହେଇଛି, ଏ ୟୁନିଅନ୍ ବିଟା ଏଇଟା ଯଦି ଏ ୟୁନିଅନ୍ ବି କେତେ ଦେଇଛି 80, 80 ରୁ ଆମର କହିଛନ୍ତି ବି ଡିଫରେନ୍ସ କେମିତି ବାହାରିବ ହେଲା, ଯଦି ଆମେ ଏ ୟୁନିଅନ୍ ବି, ଏ ୟୁନିଅନ୍ ବି କେତେ ଅଛି, ଏ ୟୁନିଅନ୍ ବି ଅଛି 80, ଏ ସେଟ୍ଟା କେତେ ଦେଇଛି, ଏ ସେଟ୍ଟା ଦେଇଛି 50, ତା ମାନେ ଏଇଟା ହେଉଛି ପୁରା ଟୋଟାଲ 50, ବୁଝିହେଉଛି? ତ ବି ସେଟ୍ଟା ବାହାର କର, ବି ସେଟ୍ଟା ବାହାର କରୁ ମାନେ ଏଇ ସେଟ୍ଟା ବାହାର କରତେ କହିଛି ପ୍ରଥମ ହେଲା, ଫାର୍ଷ୍ଟ ବାହାର ହେଇଥିବ ଆମ ବି ସେଟ୍ଟା, ତ ଏ ଏ ଏ ସେଟ୍ରୁ ଏ ଇଣ୍ଟରସେକ୍ସନ୍ ସରି ଏ ସେଟ୍ ଏ ଡିଫରେନ୍ସ କହିଛି ନା, ତେଣୁ ତୁମେ ବି ସେଟ୍ଟା କେତେ ବାହାରି କରିବ, ଦେଖ ଏ ୟୁନିଅନ୍ ବି, ଏ ୟୁନିଅନ୍ ବିଟା ଆମର ଦିଆହେଇଛି ଆଉ ଏ ଦିଆହେଇଛି 50, ଆଉ ଏ ଇଣ୍ଟରସେକ୍ସନ୍ ବିଟା ଦେଇଛି କେତେ 10 ଦେଇଛି, ତ ବି ଡିଫରେନ୍ସ ଏଟା ବାହାର କରିବ ମାନେ ବି ଡିଫରେନ୍ସ ବାହାର କରିଦେବା ମାନେ ଟୋଟାଲ ବି ସେଟ୍ଟା, ବି ସେଟ୍ଟା ପ୍ରଥମ ବାହାର କରିବା ପାଇଁ ପଡ଼ିବ ହେଲା, ବି ସେଟ୍ଟା ବାହାରିବା ପାଇଁ ପଡ଼ିବ, କେଉଁ ଫର୍ମୁଲା ପକେଇବ, ସେ ଯେଟା ପକେଇଲି ଏ ୟୁନିଅନ୍ ଏଇ ସେଟ୍ ମୋ ଫର୍ମୁଲା ପକେଇବ ଏଇଟା, ଏଇଟା ବାହାରିଲେ ବି ସେଟ୍ଟା ବାହାରିବ। ବି ସେଟ୍ଟା ଯଦି ବାହାରିଗଲା, ଏଇ ସେଟ୍ ଯଦି ବାହାରିଗଲା, ଏ ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିଟା ଯଦି ମାଇନସ୍ କରିଦେବ ହେଲେ ବାହାରିଯିବ କେତେ, ବି ଡିଫରେନ୍ସ ଏଇଟା ବାହାରିଯିବ, ବୁଝିହେଲା? ଏଇଟା କରିଦେଇଛି ଦେଖ, ବିରୁ ଏ ଇଣ୍ଟରସେକ୍ସନ୍ ବିଟା ଆସିବ ହେଲା, ବି ଡିଫରେନ୍ସ ହେଲେ କେତେ ହେବ, ବି ର ମୋଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେବ 40 - 10 - 30। ତେବେ 10 - 30 ଜଣ ପିଲା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ ହେଲା। 6 ନମ୍ବରରେ କ'ଣ ଅଛି ଦେଖ, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି ଯଦି, ଦେଖ ଯଦି କହିଛି, ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି ଲେଖିଛି ହେଲା। ଦେଖ ଟୋଟାଲ ଲୋକ କେତେ ଜଣ ହୋଇଛନ୍ତି, ଏଠି ଦେଖ ହୋଇପାରନ୍ତି ନାହିଁ ବୋଲି କିଛି ଅଛି କି ନାହିଁ, ତା ମାନେ ଏଟା ଇ ସେଟ୍ ଆସୁ ମାନେ ଦେଖ ହେଲା, ଦେଖ ଆମେ ଏଇଟା ନେବା, ଦେଖ ଓଡ଼ିଆରେ କଥା କରିପାରୁଥିବା ଲୋକଙ୍କ ସେଟ୍ ଆମେ କେତେ ନେବା, ଏ ନେବା, ଆଉ ଇଂରାଜୀରେ କଥା କରିଥିବା ଲୋକମାନଙ୍କ ସେଟ୍, କଥା ହେଇପାରୁଥିବା ଲୋକମାନଙ୍କ ସେଟ୍ କେତେ ନେବା, ବି ନେବା, ମାନେ ଏ ସେଟ୍ଟା ହେଉଛି ଓଡ଼ିଆରେ କଥା କରିପାରୁ କହିପାରୁଥିବା ଲୋକଙ୍କ ସେଟ୍ ହେଲା, କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍, ଆଉ ବି ସେଟ୍ଟା ହେଉଛି ଏଟା ହେଉଛି ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍, ଆଉ ଏ ଡିଫରେନ୍ସ ବି ମାନେ କେବଳ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍, ଆଉ ବି ଡିଫରେନ୍ସଟା ହେଉଛି କେବଳ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍,
ଆଉ ଏଇ ଯେଟା ରହିଛି ମଝିରେ, ଏଟା ହଉଛି ନା ଉଭୟ ଓଡ଼ିଆରେ କଥାବାର୍ତ୍ତା ବି ହେଇପାରୁ, ଉଭୟ ଓଡ଼ିଆରେ କଥା ନା ଓଡ଼ିଆ ବି କହୁଥିବେ ଆଉ ଇଂରାଜୀ ବି କହିପାରୁଥିବେ, ସେଟା ହଉଛି ଉଭୟ ଏ ଇଣ୍ଟରସେସନ ବି। ଆଉ ପୁରାଟା ହଉଛି ଏ ୟୁନିଅନ ବି, ଓଡ଼ିଆରେ ବି ଓଡ଼ିଆରେ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ସେଟା ହଉଛି ଏ ୟୁନିଅନ ବି। ଦେଖ ଲେଖିଛି, ଏଟା ଲେଖି ଜାଣିପାରୁ, ଦେଖ ମନେ କରାଯାଉ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ ହଉଛି ଇଏ, ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ କେତେ ଦେଇଛି ବି, ଓଡ଼ିଆରେ ବା ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ ହେଉଛି ଏ ୟୁନିଅନ ବି, କେତେ ଅଛି ଏ ୟୁନିଅନ ବି ଅଛି, ଓଡ଼ିଆରେ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା। ଆଉ କହିବ ଉଭୟ ଓଡ଼ିଆ ବା ଓ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ ହେଉଛି ଏ ଇଣ୍ଟରସେକ୍ସନ ବି, କେବଳ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ କେତେ ହେବ ଏ ଡିଫରେନ୍ସ ବି, କେବଳ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ ହେଉଛି ବି ଡିଫରେନ୍ସ ଏ। ତାମାନେ ଦେଖ ଏ ୟୁନିଅନ ବି, ଏ ୟୁନିଅନ ବି କେତେ ଅଛି 200, ଆଉ ଏ ଡିଫରେନ୍ସ ବି କେତେ ଦେଇଛି 80। 80 ଜଣ କେବଳ କି କରିଛନ୍ତି ନା ଓଡ଼ିଆରେ କଥାବାର୍ତ୍ତା କରନ୍ତି, କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ଏ ଡିଫରେନ୍ସ ବି ହେଉଛି 80। ତ ବି ଡିଫରେନ୍ସ କେବଳ ଇଂରାଜୀରେ କଥାବାର୍ତ୍ତା କରନ୍ତି କେତେ ନା 37 ଜଣ, ଉଭୟ ଉଭୟ ମାଗିଛି। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରନ୍ତି ମାନେ ଏ ଇଣ୍ଟରସେକ୍ସନ୍ ବି ମାଗିଛି। ଦେଖ ଆମେ ସେ ଫର୍ମୁଲା ଜାଣିଛେ କେଉଁଟା, ଆମେ ଜାଣିଛେ ଦେଖ ଏ ୟୁନିଅନ ବି ମାନେ କେତେ, ଏ ଡିଫରେନ୍ସ ବି ୟୁନିଅନ, ଏ ଇଣ୍ଟରସେକ୍ସନ୍ ବି ୟୁନିଅନ ବି ଡିଫରେନ୍ସ। ତାମାନେ ଦେଖ ଏ ଏ ୟୁନିଅନ ବି ୟୁନିଅନଟା ୟୁନିଅନ ମାନେ ସଂଯୋଗ, ଏ ୟୁନିଅନ ବି ଯୁକ୍ତ ଏ ଇଣ୍ଟରସେକ୍ସନ୍ ବି ଯୁକ୍ତ ବି ଡିଫରେନ୍ସ, ହେଲେ ବାହାରିଯିବ କେତେ ଏ ୟୁନିଅନ ବି, ସେଇଟା ଆମେ ଲେଖିବା ଦେଖ। ହେଲା ଆମେ ଜାଣୁ ଯେ ଦେଖ ଏ ୟୁନିଅନ ବି ସମାନ ଏ ମାଇନ ଏ ଡିଫରେନ୍ସ ବି ର ମଡ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ପ୍ଲସ୍ ବି ଡିଫରେନ୍ସ ର ମଡ୍। ଦେଖ ଏ ୟୁନିଅନ ବି ଦେଇଛି 200, 200 ଲେଖିଦେବ, ଏ ଡିଫରେନ୍ସ ବି ଦେଇଛି 80, 80 ଲେଖିଦେବ, ବି ଡିଫରେନ୍ସ କେତେ ଦେଇଛି 70 ଲେଖିଦେବ, ଏ ଇଣ୍ଟରସେକ୍ସନ୍ ବି ଦେଇନି ସେଟା ସେମିତି ରଖିବ। ଦେଖ 200 ଲେଖିଦେବ, ତାପରେ 80 ଆଉ 70 କେତେ ହେବ 150, ତ ଯୁକ୍ତ ଏ ଇଣ୍ଟରସେକ୍ସନ୍ ବି, ତ କେତେ ହେବ ଏ ଇଣ୍ଟରସେକ୍ସନ୍ ବି ସମାନ 200। ଏଟା ଆଡ଼େ ପଳେଇଲା ମାନେ ସାଇନ୍ ଚେଞ୍ଜ ହେଲା କି ହେଲା ନାହିଁ, ଏଟା ବି ସାଇନ୍ ଚେଞ୍ଜ ହେବ ନାହିଁ, 200 ମାଇନସ୍ 150, ତ କେତେ ହେବ ଏ ଇଣ୍ଟରସେକ୍ସନ୍ ବି ସମାନ 50। ତେବେ କେତେ ହେବ, ତେବେ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇ କରିପାରନ୍ତି ବା କଥାବାର୍ତ୍ତା ହୋଇପାରନ୍ତି, ବୁଝିଗଲା ପିଲାମାନେ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ତେବେ ତାକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ, ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।